ପୌରପାଳିକା ଅଛି। ଏହାର ଭାଇ ଭଉଣୀମାନେ, ସୁପରଭାଇଜର ଭାଇ ମାନେ ବିଶେଷ କରି ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସ୍ୱଚ୍ଛ ସର୍ବେକ୍ଷଣର ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ସଭାପତିତ୍ୱରେ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜନତା ହୋତା ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପ୍ରକଳ୍ପ ନିର୍ଦ୍ଦେଶକ ଡିୟୁଟିଏ ମାନସ ରଞ୍ଜନ ରାୟ, ସମସ୍ତ ପରିଷଦ ବର୍ଗ ଯୋଗଦେଇ ସଫେଇ କର୍ମଚାରୀଙ୍କ କାର୍ଯ୍ୟର ପ୍ରଶଂସା କରିଥିଲେ। ସ୍ୱଚ୍ଛ ସର୍ବେକ୍ଷଣ 2023 ଜିଏଫ୍ସି ୱାନ୍ ଷ୍ଟାରରେ ଯାଜପୁର ପୌରପାଳିକା ସମଗ୍ର ଭାରତରେ ସ୍ଥାନିତ ହୋଇଥିବାରୁ ଏହି ଅବସରରେ ଉପସ୍ଥିତ ଅତିଥିମାନେ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିଥିଲେ। ପରିଶେଷରେ ପୌରପାଳିକା କାର୍ଯ୍ୟାଳୟରେ ଏକ ବଡ଼ଖାନା ଆୟୋଜନ କରାଯାଇଥିଲା। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ସ୍ୱଚ୍ଛ ସର୍ବେକ୍ଷଣ ଏନ୍ଏନ୍ 2023ରେ ଓଡ଼ିଶା। ଯୋଉ ସର୍ବଭାରତୀୟ ସ୍ତରରେ ହେଇଥିଲା, ସେଥିରେ ଗାର୍ବେଜ ଫ୍ରି ସିଟି ହିସାବରେ ଆମର ଓଡ଼ିଶାର ଦୁଇଟି ସହର କୁ କେନ୍ଦ୍ର ସରକାର ବିବେଚିତ କରିଛନ୍ତି ଏବଂ ତାର ଯୋଉ ନିର୍ଦ୍ଧାରଣ ଧାର ଥିଲା, ସେଇ ଧାରରେ ବିଭିନ୍ନ ଜନମତ ସଂଗ୍ରହ କରାଯାଇଥିଲା ଏବଂ ଥାର୍ଡ ପାର୍ଟି ଇନ୍ସପେକ୍ସନ କରାଯାଇଥିଲା, ଯୋଉଟାକି କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିଲେ। ସେମାନେ ଯାଜପୁର ସହରକୁ ଅନୁଧ୍ୟାନ କରିଥିଲେ ଏବଂ ଗାର୍ବେଜ ଫ୍ରି ସହର ବୋଲି ଆମକୁ ଡିକ୍ଲାରେସନ ଦେଇ ଆମକୁ ୱାନ୍ ଷ୍ଟାର ର୍ୟାଙ୍କ ଆମକୁ ମିଳିଛି ସର୍ବଭାରତୀୟ ସ୍ତରରେ, ଯୋଉଟାକି ଆମର ଗର୍ବ ଗୌରବର କଥା ଆମ ପାଇଁ। ଏବଂ ଆମେ ନିଶ୍ଚିତ ଭାବରେ ଗର୍ବିତ ଏଇଥିପାଇଁ ଯେ ଯୋଉମାନଙ୍କ ପାଇଁ ଆମେ ଏ ଗୌରବର ଅଧିକାରୀ ହେଲୁ, ସେମାନେ ହେଉଛନ୍ତି ଆମର ସଫେଇ କର୍ମଚାରୀମାନେ। ଯାଜପୁର ପୌର ପରିଷଦ ସମଗ୍ର ଭାରତ ବର୍ଷରେ GFC star rating one star ପାଇଛି ଏବଂ ଏହି ୱାନ୍ ଷ୍ଟାର ପାଇବା ପାଇଁ ସ୍ୱଚ୍ଛ ସର୍ବେକ୍ଷଣ 2023 ଯେଉଁ ଏସ୍ଓପି ସରକାର ଜାରି କରିଥିଲେ, ସେ ଅନୁସାରେ ଏଇଟା ଚାରି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ହେଲା ଘରୁ ଘର ଆବର୍ଜନା ସଂଗ୍ରହଣ ଏବଂ ତାର ପରିଶୋଧନ, ଦ୍ୱିତୀୟ ହେଲା ଆପଣଙ୍କର ବର୍ଜ୍ୟବସ୍ତୁର ପରିଚାଳନା, ତୃତୀୟ ହେଲା ଆପଣମାନଙ୍କର ସିଟି ପିଟି ଯେଉଁ ଅଛି ଆମର ଟଏଲେଟ୍ ମାନଙ୍କର ପରିଚାଳନା, ଏସ୍ଏଚଜି ମାନଙ୍କର ଭାଗିଦାରୀ ଏବଂ ଚତୁର୍ଥ ହେଲା ଜନସାଧାରଣଙ୍କର ମତାମତ ଗ୍ରହଣ ଏବଂ ସେମାନଙ୍କର ଭୋଟଦାନ। ଏସବୁର ସିଷ୍ଟମକୁ ନେଇ ସେଠି ଗୋଟେ ମାର୍କିଂ କରାଯାଇଥିଲା। ମାର୍କିଂରେ ବିଭିନ୍ନ ପର୍ଯ୍ୟାୟରେ ମାର୍କ ହେଲା ପରେ ତାକୁ ଆମର ଭାରତ ସରକାର ଡିକ୍ଲେୟାର କରିଥିଲେ ଏବଂ ଯାଜପୁର ପୌର ପରିଷଦ ଆମର ଓଡ଼ିଶାରେ ୱାନ୍ ଷ୍ଟାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ଏବଂ ଆମେ ବିଗତ 11 ତାରିଖ ଦିନ ଆମେ ମହାମହିମ ରାଷ୍ଟ୍ରପତିଙ୍କର ଦୀକ୍ଷାନ୍ତ ସଭାରେ ଆମେ ଯୋଗ ଦେଇଥିଲୁ ଏବଂ ସେଇଠି ସମସ୍ତଙ୍କୁ ମଧ୍ୟ ସେ ଉତ୍ସାହିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ଫଳ ସଦୃଶ ଯାଜପୁର ପୌର ପରିଷଦର ସମସ୍ତ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ଏବଂ ମା ଯେଉଁମାନେ ଚଲାଉଛନ୍ତି ମା ମାନେ, ଏସ୍ଏଚଜି ମାନେ ଯେଉଁମାନେ ପରିଚାଳନା କରୁଛନ୍ତି ଏବଂ ଆମର ସ୍ୱଚ୍ଛ ସାଥୀ ୱାର୍ଡ କୋଅର୍ଡିନେଟର, ସମସ୍ତ ପାରିଷଦ ସମସ୍ତେ ଉତ୍ସାହିତ ହେଇ ଆଜି ସେମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି।